କାଲି ଶୁଖିଲା ପତ୍ରର କଥା ବିଷୟରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ଯେ ଶିଶିର ଓ ତୁଷାର ତାଙ୍କର ଆଶ୍ରମ ଶିକ୍ଷା ଶେଷ କରି ସେ ଗୁରୁଙ୍କ ଦକ୍ଷିଣା ଦେବା ନିମନ୍ତେ ଯାଇକି ଦେଖା କରିଥିଲେ। ଗୁରୁ ତାଙ୍କୁ କହିଲେ ଯେ ମୋ ପାଇଁ ଶୁଖିଲା ପତ୍ର ଦୁଇଟା ଆଣିବ, ଯେଉଁ ଶୁଖିଲା ପତ୍ର କାହାରି କାର୍ଯ୍ୟରେ ଆସୁନଥିବ। ଏମାନେ ଦୁଇ ଜଣ ଭାରି ହସିଲେ ଏବଂ ଯେ ଗୁରୁ ଆମକୁ ଟଙ୍କା, ସୁନା ଆଉ କିଛି ନ ମାଗି ଏଇ ଗୋଟିଏ ଖାଲି ଶୁଖିଲା ପତ୍ରଟିଏ ମାଗିଲେ, ଯେଉଁଟା ଦକ୍ଷିଣା ଭାବରେ ମାଗିଲେ ଯାହାର କିଛି ମୂଲ୍ୟ ନାହିଁ। କ'ଣ ଆମେ ଏଇ ଶୁଖିଲା ପତ୍ର ଆଣିକି ଦେଇପାରିବାନି? ହଉ, ଗୁରୁଙ୍କ ଆଜ୍ଞା ଯେତେବେଳେ ଅଛି, ପାଳନ କରିବା ଆମର କର୍ତ୍ତବ୍ୟ। ଏହା ଭାବି ସେମାନେ ବିଳମ୍ବ ନ କରି ଅଦରକାରୀ ଶୁଖିଲା ପତ୍ରର ସନ୍ଧାନରେ ବାହାରି ଗଲେ। କିଛି ବାଟ ଗଲା ପରେ ସେମାନେ ଯାଇକି ଆମ୍ବ ତୋଟାରେ ପହଞ୍ଚିଥିଲେ। ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରହିଛି। ତୁଷାର ଓ ଶିଶିର ସେହି ପତ୍ର ଗଦାକୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧାଇଁ ଆସି ସେଠାରେ ପହଞ୍ଚିଗଲା। ବୁଢ଼ୀଟି ପହଞ୍ଚି କହିଲା, ମୁଁ ଖରକା ଖରିକି କରି ବହୁ କଷ୍ଟରେ ଏଇ ପତ୍ରଗୁଡ଼ିକ ଠୁଳ କରିଛି। ଏଗୁଡ଼ିକ ନେଇ ଜାଳ କରିବି, ଖୁଦ ମୁଠେ ଜାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀର ଏ କଥା ଶୁଣି ଶିଷ୍ୟ ଦୁଇ ଜଣ ସେଠୁ ବାହାରି ଅନ୍ୟତ୍ର ଚାଲିଗଲେ। କିଛି ଦୂର ଯାଇ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଥିବାର ଦୁହେଁ ଦେଖିଲେ। ଶିଷ୍ୟ ଦୁହେଁ ତାକୁ ପଚାରି କହିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାର ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। ପୁଣି କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାଟିକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ପିଇଲେ, ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେହି ପତ୍ର ଆଣିବା। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି କହିବାରୁ ଝିଅଟି କହିଲା, ଏହାକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଝିଅଟି ପାଖରୁ ଯେତେବେଳେ ସେମାନେ ପତ୍ର ନ ପାଇଲେ, ଜଙ୍ଗଲ ଭିତରକୁ ଗୋଟିଏ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନେଇପାରିଲେ କି ନାହିଁ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି ଥାଉ। Thank you.